ଆଜି ଆମେ ପଣସର ଗୋଟେ ନୂଆ ରେସିପି ବନେଇବା। ସେଥିପାଇଁ ମୁଁ ଆଳୁ ଆଉ ପଣସ କଠାକୁ ଭଲ ଭାବରେ କାଟି କିଛି ହଳଦୀ ଲୁଣ ପକେଇ ଏଠି ସିଝେଇ ନେଇଛି। କିଛି ସମୟ ସିଝିଗଲା ପରେ ଆମେ ତାକୁ ଗୋଟେ ଛଣା ସାହାଯ୍ୟରେ କାଢ଼ି ନେବା। ଆଉ ଗୋଟେ ପାତ୍ରକୁ ତାକୁ ଆମେ କାଢ଼ି ନେଲେ ଏବେ ଭଲ ଭାବରେ ଆମ ପଣସ କଠା ଆଉ ଆଳୁ ବୋଥ ଦୁଇଟା ଭଲସେ ସଫ୍ଟ ହେଇକି ସିଝି ଯାଇଛି। ଏବେ ଆମେ କ'ଣ କରିବା, କିଛି ତେଲ ନେଇକି କଡ଼େଇରେ ତାକୁ ଟିକେ ଫ୍ରାଏ କରିନେବା। ଟିକେ ଭଲ ଭାବରେ ଭାଜି ନେଲେ ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଯାଇଛି ଆମ ଆଳୁ ଆଉ ପଣସ ଦୁଇଟାରେ, ଏବଂ ସିଝିକି ପୁରା ସଫ୍ଟ ବି ହେଇଯାଇଛି, ପୁରା ପିସ୍ ମାଂସ ପିସ୍ ଭଳିଆ ଦେଖାଯାଉଛି। ଏବେ ମୁଁ ନେଇଛି କିଛି ଡାଲି, ଚଣା ଡାଲିକୁ ସିଝେଇ ନେଇଛି, ବୁଟ ଡାଲିକୁ ସିଝେଇ ନେଲା ପରେ ଏବେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କଲି। ତା ଦେହରେ କିଛି ଗୋଟା ଗରମ ମସଲା, ଜିରା ଆଉ କିଛି ପିଆଜ ପକାଇ ଭଲ ଭାବରେ ଭାଜି ନେଲି। ପିଆଜ ଟିକେ ଲାଲ କଲର୍ ହେଇ ଆସିବା ଯାଙ୍କେ ତାକୁ ଭାଜି ନେବେ। ଏବେ ହେଇଗଲା ପିଆଜ ଭଲ ଭାବରେ, ସେଇଥିରେ ଆମେ ଆଡ଼୍ କରିବା କିଛି ଟମାଟୋ। କିଛି ଟମାଟୋକୁ ବି ଆମେ ଭଲ ଭାବରେ ଭାଜି ନେବା। ଏବେ ଆମ ପିଆଜ ଟମାଟୋ ଭଲ ଭାବରେ ହେଇଯାଇଛି। ଅଦା ରସୁଣ ପେଷ୍ଟକୁ ଆମେ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ଆଡ଼୍ କଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ମସଲାଟାକୁ ପିଆଜ ଆଉ ଟମାଟୋ ସହ ଭଲ ଭାବରେ ମିଶିଗଲା। ଏବେ ଆମେ କିଛି ଶୁଖିଲା ମସଲା ନେଲେ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଲୁଣ ନେଲେ, କ୍ୟୁମିନ୍ ପାଉଡ଼ର ଏବଂ ମିଟ୍ ମସଲା। ମିଟ୍ ମସଲା ଦେବା ଦ୍ୱାରା ଏହି କରିର ସ୍ୱାଦଟା ଆହୁରି ଏନହାନ୍ସ ହେଇଥାଏ, ଆହୁରି ବଢ଼ିଯାଇଥାଏ, ପୁରା ମଟନ୍ ତରକାରୀ ଭଳିଆ ତା'ର ଟେଷ୍ଟରେ ଆସିଥାଏ। ଏବେ ଆମେ ତାକୁ ଭଲ ଶୁଖିଲା ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମ ମସଲା ବିଲକୁଲ କଷି ହେଇଯାଇଛି, ବଢ଼ିଆ ସେ ତେଲ ବି ଛାଡ଼ିବାରେ ଲାଗିଛି। ତାପରେ ଆମେ ଆଡ଼୍ କରିବା ଭାଜିଥିବା ଆଳୁ ଆଉ ପଣସକୁ, ଭଲ ଭାବରେ ତାକୁ ଗୋଳେଇ ନେବା, ମିକ୍ସ କରିନେବା, ଯେମିତି ମସଲା ସହ ମିଶିଯିବ। ଦେଖନ୍ତୁ ଏଇଠି ଭଲ ଭାବରେ କଷି ହେଇଗଲା। ଆପଣ ଏମିତି ବି ଚାହିଁଲେ ଖାଇପାରିବେ, ଏଇଟା ପଖାଳ ଏବଂ ପରାଠା ସହ ବି ଭଲ ଲାଗିବ, ପୁରା ଡ୍ରାଏ ସବ୍ଜି ଅଛି। ତାପରେ ଆମେ କ'ଣ କରିବା, ଆମର ଯେଉଁ ଡାଲି ନେଇଥିଲେ ତାକୁ ଆମେ ଆଡ଼୍ କରିନେବା, ବୁଟ ଡାଲିକୁ ଆମେ ଆଡ଼୍ କରିନେଲେ, ଆଉ ତାକୁ ଭଲ ଭାବରେ ଟିକେ କଷିବା ପାଇଁ ସମୟ ଦେବା, ଗୋଳେଇ ନେବା ଭଲ ଭାବରେ। ଏବେ ଦେଖନ୍ତୁ ବଢ଼ିଆ ବଢ଼ିଆ ସେ ହେଇଯାଇଛି, ପୁରା ତଡ଼କା ଷ୍ଟାଇଲ୍ର। ଏଇଟାକୁ ଆପଣ ମଧ୍ୟ ଚପାତିରେ ଖାଇପାରିବେ, ବଟ୍ ମୁଁ ଏଇଠି କ'ଣ କରୁଛି, କିଛି ପାଣି ଆଡ଼୍ କରି ତାକୁ ଫୁଟିବା ପାଇଁ ଛାଡ଼ୁଛି, କାହିଁକିନା ମୁଁ ଏତେ ଡ୍ରାଏ ସବ୍ଜି ବନାଉନଥିଲି। ଏବେ ଦେଖନ୍ତୁ ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଏଇଟା ହେଇଗଲା, କାହିଁକିନା ଆମ ପଣସ ଆଉ ଆଳୁ ଅଲରେଡ଼ି ସିଝି ସାରିଥିଲା, ଜାଇ ବି ସିଝିଥିଲା। ସୋ ଏବେ ଆମେ କ'ଣ କରିବା, କିଛି ଧନିଆ ପତ୍ର ଲାଷ୍ଟରେ ଆଡ଼୍ କରିବା, ତାପରେ ଲାଷ୍ଟଲି ଆମର ସିକ୍ରେଟ୍ ମସଲା ଗରମ ମସଲା, ସବୁ କରିର ସ୍ୱାଦକୁ ଏନହାନ୍ସ କରିବାର ମସଲା ଗରମ ମସଲା ଆଡ଼୍ କରିନେଲେ ଦେନ୍ ଆମ ପଣସର ନୂଆ ରେସିପି ବିଲକୁଲ ରେଡ଼ି, ଆଉ ହେଲ୍ଦି ବି ମଧ୍ୟ ହୋଇଥାଏ। କାହିଁକିନା ଏଇଠି ଆମେ ଡାଲି ଆଡ଼୍ କରୁଛେ, ତାପରେ ପଣସ ବି ରହିଲା। ଦେଖନ୍ତୁ